କରନ୍ତି କ'ଣ ତାକୁ ତ ନେଇକି ମାରଧର କରନ୍ତି ବୋଲେ ଘର ଭାଙ୍ଗିଲେ ଘର ଭାଙ୍ଗିଲାଠୁ ପୁଅ କେସ୍ ଦେଲା ଜଣଙ୍କ ନାଁରେ ସେ ପାଞ୍ଚ ଜଣ ଗଲେ ଥାନାକୁ ପାଞ୍ଚ ଜଣ ଯେମିତି ଗଲେ ସେ ଗାଁ ଯାକ ପୁଣି ଆଉ ଥରେ ଗଲେ ହଁ ଏକଜୁଟ ହେଇକି ଆଉ ଯାଇକି ଆକୁ ମୋତେ ତ ଶୁଆଇ ଦେଉନି ଯାଇକି ଦୁଇପଟୁ କବାଟ ବାଟ ହୁଅନ୍ତି ମୁଁ ଫିଟେଇଲେ ମୋ ପୁଅକୁ ନେଇକି ଯାଉଛନ୍ତି ଆଉ ଏକୁଟିଆ କରିକି ଠିଆ କରୁଛନ୍ତି କା ବସ ଉଠି କରୁଛନ୍ତି ମାରୁଛନ୍ତି ଆଉ କ'ଣ କରିବି ମୁଁ ଆଉ କ'ଣ କରିବି ମୋର ଉପାୟ ଅଛି ବାବା ମୁଁ ତ ଛୋଟି ମଣିଷ ଗୋଡ଼ ଭାଙ୍ଗିଯାଇଛି ହାତ ଭାଙ୍ଗିଯାଇଛି ଛୋଟେ ଛୋଟେ ଚାଲିଛି ମୁଁ ଏଠି କେଉଁଠି ସାହାଯ୍ୟ ଦେବି ପୁଅକୁ ଆଉ କ'ଣ ଆଉ ବହୁତ କଲି ଯେ ବହୁତ ଘରେ ରହିଲାନି ବୋହୁ କହୁଛି ଏବେ କେସ୍ ଦେବ ବୋଲି ଦେଉ ସେ କେସ୍ ଆଉ କ'ଣ କେହି ନ ଦେଖିକି କିଏ କହିବାକୁ ବୋଧେ ନାହିଁ ପରା କିଏ କହିବାକୁ ବୋଧେ ଅଛି କି ତା ପାଖରେ କିଏ ପାଖରେ ଠିଆ ହେବାକୁ ଅଛି କି କହିବ।